ଅଭିନେତା ସବ୍ୟସାଚୀଙ୍କୁ ଧମକ। ଜୀବନରୁ ମାରିଦେବା ସହ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ଆସିଛି ଧମକ। କାଶ୍ମୀର ପାଇଁ ଏବେ ଅଡ଼ୁଆରେ ପଡ଼ିଛନ୍ତି ସବ୍ୟସାଚୀ। ପାକ୍ ହ୍ୟାକରଙ୍କ ଟାର୍ଗେଟରେ ଏବେ ସବ୍ୟସାଚୀ। ସଂସଦଠୁ ନେଇ ସହର, ଗଣମାଧ୍ୟମଠୁ ନେଇ ଗାଁ, ସବୁଠି ଏବେ କାଶ୍ମୀରର ଚର୍ଚ୍ଚା। ରାଜନୈତିକ ଦଳଠୁ ନେଇ ସାଧାରଣ ଜନତା ଯାଏଁ ସମସ୍ତେ ସାମିଲ ହୋଇଛନ୍ତି ଏହି ଚର୍ଚ୍ଚାରେ। କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସାରା ଦେଶ ସ୍ୱାଗତ କରିବା ସହ ସମସ୍ତେ କାଶ୍ମୀର ମନସ୍କ ହୋଇ ଉଠିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ କିଏ ମିଠା ବାଣ୍ଟି ଖୁସି ମନାଉଛି ତ କିଏ ପିଏମ୍ ମୋଦିଙ୍କୁ ସଲାମ କରୁଛି। ଏହାର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ, ଯେଉଁଠି ମତ ବିନିମୟ ଓ ବିତର୍କର ମୁଖ୍ୟ ପ୍ରସଙ୍ଗ ପାଲଟିଛି କାଶ୍ମୀର। ଏହି ଖୁସିରେ ମଧ୍ୟ ସାମିଲ ହୋଇଛନ୍ତି ସେଲିବ୍ରିଟି। ବଲିଉଡ଼ରୁ ଆରମ୍ଭ କରି ଟଲିଉଡ଼, ଏବେ ଓଲିଉଡ଼ ସିତାରା ମଧ୍ୟ ନିଜର ଖୁସି ଜାହିର କରୁଛନ୍ତି। ହେଲେ ସେମିତି ଏକ ଘଟଣାକୁ ନେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ଓଲିଉଡ଼ ଅଭିନେତା ସବ୍ୟସାଚୀ। ଇନ୍ଷ୍ଟାଗ୍ରାମରେ ଓଲିଉଡ଼ ଅଭିନେତା ସବ୍ୟସାଚୀଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ବିବାଦ। ଧାରା 370 ହଟାଯିବା ପରେ ଏହାକୁ ସ୍ୱାଗତ କରିଥିଲେ ସବ୍ୟସାଚୀ। ଏହି ପୋଷ୍ଟ ପରେ ସବ୍ୟସାଚୀଙ୍କୁ ଧମକାଇବାରେ ଲାଗିଛନ୍ତି ଇନ୍ଷ୍ଟାଗ୍ରାମରେ ପାକିସ୍ତାନୀ ପରିଚୟରେ ଆଇଡି ଖୋଲିଥିବା କିଛି ବ୍ୟକ୍ତି। ଯେତେବେଳେ ଆମର ଆର୍ଟିକଲ 370 ରିମୁଭ୍ କରାହେଲା ଜାମ୍ମୁ କାଶ୍ମୀରରୁ, ତ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୋତେ ଏଇ ଡିସିସନଟା ବହୁତ ଖୁସି ଲାଗିଲା ଯେ ଯୋଉ ଜାଗାଟା ମୋର ଫେଭରେଟ୍ ଜାଗା, ଆମମାନଙ୍କ ସମସ୍ତଙ୍କ ଫେଭରେଟ୍ ଜାଗା କାଶ୍ମୀର, ଯାହାକୁ ଆମେ ଭାରତର ସ୍ୱର୍ଗ ବୋଲି କହୁ, ତ ସେଇ ଜାଗାଟାରେ ଯୋଉ ଯଦିଓ ସେଇଟା ଆମର ପାର୍ଟ ଥିଲା କିନ୍ତୁ ଇଣ୍ଟିଗ୍ରାଲ ପାର୍ଟ ହିସାବରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଲାଗିଥିଲା। ତ ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହଟିଗଲା, ଆମେ ଯେମିତି ନାଗରିକ, ଆମର କାଶ୍ମୀରରେ ଥିବା ଭାଇ ଭଉଣୀ ମାନେ ବି ସେମିତି ଭାରତୀୟ ନାଗରିକ ହେଇଗଲେ, ସେଇଟା ବହୁତ ମାତ୍ରାରେ ଅନୁପ୍ରାଣିତ କରିଥିଲା, ମୋତେ ଖୁସି ଲାଗିଥିଲା। ତ ମୁଁ ସେଇ ଖୁସିଟାକୁ ପ୍ରକାଶ କରିବା ପାଇଁ ମୋର ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲି, ଯୋଉଥିରେ ମୁଁ ଲେଖିଥିଲି ଯେ ମାନେ ୱେଲକମ୍ ବ୍ୟାକ୍, ମାନେ କାଶ୍ମୀରକୁ ଇଣ୍ଡିଆକୁ ୱେଲକମ୍ କରିକିରି, ତା ଦେହରେ ମୁଁ ଏଇଆ ବି ଲେଖିଥିଲି ଯେ ବର୍ତ୍ତମାନ ଇଟ୍ସ ଟାଇମ୍ ଫର୍ ପିସ୍ ଡେଭଲପମେଣ୍ଟ ଆଣ୍ଡ ଏଜୁକେସନ୍ ଆଟ୍ କାଶ୍ମୀର। ତ ଏଇ ଜିନିଷଟାକୁ ମୁଁ ମେନ୍ ମୁଦ୍ଦା ରଖିଥିଲି ଆଉ ଏଇଆ ବି ଲେଖିଥିଲି ଯେ ବର୍ତ୍ତମାନ ଆଜି ଭାରତ କମ୍ପ୍ଲିଟ୍ ହେଲା। ତ ଏଇ ମେସେଜଟାକୁ ଯେତେବେଳେ ମୁଁ ପୋଷ୍ଟ କଲି, ମୁଁ ଭାବିନଥିଲି ଯେ ଏଇଟା କୌଣସି ବି ପାକିସ୍ତାନୀ ପ୍ରୋଫାଇଲର ଆଟେନସନ୍କୁ ଡ୍ରାଗ୍ କରିବ। ତ 2 ଘଣ୍ଟା ଭିତରେ ପୋଷ୍ଟ କରିବାର ମୁଁ ନୋଟିସ୍ କଲି ବିଭିନ୍ନ ପାକିସ୍ତାନୀ ପ୍ରୋଫାଇଲରୁ, ବିଭିନ୍ନ ମାନେ ପାକିସ୍ତାନ ପ୍ରୋଫାଇଲ ମୁଁ ଏଇଥିପାଇଁ କହୁଛି କାହିଁକିନା ସେ ପ୍ରୋଫାଇଲର ନାଁ ଥିଲା ପାକିସ୍ତାନ ଜିନ୍ଦାବାଦ, କେଉଁ ପ୍ରୋଫାଇଲର ନାଁ ଥିଲା ୱି ଆର୍ ଫ୍ରମ୍ ପାକିସ୍ତାନ, କାହାର ନାଁ ଥିଲା ଯୋଉମାନଙ୍କ ପ୍ରୋଫାଇଲକୁ ଗଲାବେଳକୁ ତାଙ୍କର ଓରିଜିନ୍ ପାକିସ୍ତାନ ଲେଖା ହେଇଛି। ତ ଏମିତି ବିଭିନ୍ନ ପ୍ରୋଫାଇଲରୁ ବିଭିନ୍ନ ଗାଳି ଟାଇପ୍ର ମେସେଜ ଆସିବା ଆରମ୍ଭ ହେଲା ସେଇ ପୋଷ୍ଟରେ। ଆଉ ମେନଲି ସେଇ ସବୁତକ ମାନେ ପ୍ରୋଫାଇଲର ମେସେଜର ଗୋଟେ ଜିନିଷ କମନ୍ ଥିଲା ଯେ ସେମାନେ ଇଣ୍ଡିଆକୁ ଗୋଟେ ଟେରରିଷ୍ଟ ଦେଶ, ଇଣ୍ଡିଆ ଗୋଟେ ଭାଓଲେଣ୍ଟ କଣ୍ଟ୍ରି ଆଉ ଇଣ୍ଡିଆରେ ଇନୋସେଣ୍ଟ ଲୋକଙ୍କୁ ମରାଯାଏ ଭଳିଆ ଏଇଭଳିଆ ଗୋଟେ ଫଲ୍ସ ଆଲିଗେସନ୍ ଗୁଡାକ ପୋଷ୍ଟ କରିବା ଆରମ୍ଭ କଲେ। ସବ୍ୟସାଚୀଙ୍କୁ ଜୀବନରୁ ମାରିଦେବା ସହ ଆକାଉଣ୍ଟ ହ୍ୟାକ୍ ଓ ଗାଳିଗୁଲଜ ବି କରୁଛନ୍ତି ଏହି ହ୍ୟାକରମାନେ। ପ୍ରାୟ 30-35 ଅଜଣା ୟୁଜର ଲଗାତାର ନେଗେଟିଭ କମେଣ୍ଟ ଦେବା ସହ ସବ୍ୟସାଚୀ ଓ ତାଙ୍କ ପ୍ରଶଂସକମାନେ ପ୍ରତିକ୍ରିୟାଶୀଳ ହୋଇ ଏମାନଙ୍କୁ ଜବାବ ଦେଇଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ଦେଶ ବିରୋଧୀ ଭାବନା ସୃଷ୍ଟି କରିବା ପାଇଁ ଏପରି ଆଇଡି ତିଆରି ହୋଇଛି ବୋଲି କହିଛନ୍ତି ସବ୍ୟସାଚୀ। ତ ମୁଁ କିଛି ସମୟ ଯାଏ ସାଇଲେଣ୍ଟ ରହିଲି, କିନ୍ତୁ ଯେତେବେଳେ ଅଧିକା ବଢ଼ିଲା, ଅଧିକାରୁ ଅଧିକା ଏମିତିଆ ପ୍ରୋଫାଇଲ୍ ଆସିକି ମୋର ସେ ପୋଷ୍ଟରେ କମେଣ୍ଟ କଲେ, ତ ମୁଁ ବି ଆଉ ନିଜକୁ ସମ୍ଭାଳି ପାରିଲିନି। ଯେତେବେଳେ ଏତେ ଖରାପ ଖରାପ କଥା ସେମାନେ ଇଣ୍ଡିଆ ବିଷୟରେ ଲେଖିଲେ, ତ ମୁଁ ଗୋଟେ ମାନେ ଇଣ୍ଡିଆନ୍ ହିସାବରେ ମୋତେ ସେଟା ଟଲରେଟ୍ କରିପାରିଲିନି। ମୁଁ ସେମାନଙ୍କୁ ଇମିଡିଏଟଲି ୱିଥ୍ ଡ୍ୟୁ ରେସ୍ପେକ୍ଟ, ସେମାନଙ୍କର ଭ୍ରମ ତ କହିପାରିବିନି, ସେମାନେ ଇଣ୍ଟେନ୍ସନାଲି ସେସବୁ ଜିନିଷ କରୁଥିଲେ, ବଟ୍ ଷ୍ଟିଲ୍ ମୁଁ ତାଙ୍କ ଭ୍ରମ ସଂଶୋଧନ କରିବା ପାଇଁ ଇଣ୍ଡିଆ ଆକ୍ଚୁଆଲି କ'ଣ ସେଇଟା ତାଙ୍କ କମେଣ୍ଟରେ ମୁଁ ଲେଖିବା ଆରମ୍ଭ କଲି ଆଉ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲି, ରିକ୍ୱେଷ୍ଟ କଲି ଯେ ଦୟାକରି ଏଭଳିଆ ଘୃଣା ଭାବ କିମ୍ବା ହେଟେଡ଼ନେସ୍କୁ ସ୍ପ୍ରେଡ୍ କରନି, ସ୍ପ୍ରେଡ୍ ଲଭ୍ ବୋଲି ମୁଁ ସେମାନଙ୍କୁ ସବୁ ଲେଖିଲି। ତାର କୌଣସି ମାନେ କାଟୁ କଲାନି ସେମାନଙ୍କୁ, ସେମାନେ ଷ୍ଟିଲ୍ ସେମିତି ଖରାପ ଖରାପ ଜିନିଷ ଲେଖିବା ଆରମ୍ଭ କଲେ ଆଉ ଅବଭିୟସ୍ଲି ଏଇଭଳିଆ ଜିନିଷ ଦେଖିଲେ କୌଣସି ଲୋକ ସହିପାରିବେନି। ତ ଯେଉଁମାନେ ମୋର ଫ୍ୟାନ୍ସ, ମୋର ଫଲୋୱର୍ସ, ମୋର ଫ୍ରେଣ୍ଡସ୍, ସେମାନେ ବି ଏଇ କମେଣ୍ଟକୁ ଦେଖିକି ସେମାନଙ୍କର ବି ମାନେ ତାଙ୍କୁ ବି ଭଲ ଲାଗିନଥିବ, ସେମାନେ ବି ବିଭିନ୍ନ ମାତ୍ରାରେ କମେଣ୍ଟ ତାକୁ କରିବାରେ ଆରମ୍ଭ କଲେ। ତ ଏଇଭଳିଆ ଯେଉଁ କମେଣ୍ଟ କଟାକଟି କଟାକଟି ଚାଲିଲା, ସେଇ ଭିତରେ ଏଗେନ୍ ମୁଁ ନୋଟିସ୍ କଲି ଯେ ଆହୁରି ସେମିତି କିଛିଟା ପ୍ରୋଫାଇଲ୍, ଯେଉଁ ପ୍ରୋଫାଇଲ୍ ମାନେ
ଏଗେନ୍ ଏଇ ଯୋଉ କମେଣ୍ଟ କରୁଥ ପ୍ରୋଫାଇଲଙ୍କ ଠୁ ଅଲଗା ପ୍ରୋଫାଇଲ, ସେମାନେ ସବୁ ମୋର ଇନବକ୍ସ ରେ ମତେ ମେସେଜ କରିବା ଆରମ୍ଭ କଲେ, ମତେ ଧମକେଇବା ଆରମ୍ଭ କଲେ ଯେ ତୁଝେ ପତା ନାହିଁ ତୁ କିସ କେ ସାଥ ପଙ୍ଗା ଲେ ରହା ହେ, ନାଉ ୱି ୱିଲ୍ ହ୍ୟାକ୍ ୟୋର ପ୍ରୋଫାଇଲ, ୟୁ ଆର୍ ଇନ୍ ଆୱାର ଟାର୍ଗେଟ୍। ତ ଏମିତି ବିଭିନ୍ନ ଯେମିତିକି ମୁସଲିମ ଲିବରେସନ ଆର୍ମି, ୟୁନାଇଟେଡ୍ ଇସଲାମିକ ସାଇବର ଫୋର୍ସ, ଏମିତି ଅଦ୍ଭୁତ ଅଦ୍ଭୁତ ନାଁ ଥାଇକିରି ସେଇ ପ୍ରୋଫାଇଲ ଗୁଡାକ ମତେ, ତାପରେ ଆଉ ଗୋଟେ ଥିଲା ଟିମ୍ ପାକ୍ ସାଇବର ଆଟାକର୍ସ। ତ ଏମିତି ବିଭିନ୍ନ ମେସେଜ ସହିତ, ଫଟୋ ସହିତ, ଲେଖା ସହିତ ମୋତେ ସବୁ ସେମାନେ ପଠେଇବା ଆରମ୍ଭ କଲେ ମୋର ଇନଷ୍ଟାଗ୍ରାମ ଇନବକ୍ସ ରେ। ତ ସେଇଟା ଦେଖିକି ମୋତେ ଟିକେ ବ୍ୟସ୍ତ ଲାଗିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ତାପରେ ଆମର ଡିସିପି ସାର୍, ଅନୁପ ସାର୍ ଯିଏ ଭୁବନେଶ୍ୱର ଡିସିପି, ଅନୁପ ସାର୍ଙ୍କ ସାଙ୍ଗେ କଥା ହେଲି। ତାଙ୍କ ଆଡଭାଇସ ଅନୁସାରେ ମୁଁ ଇମିଡିଏଟଲି ଯୋଉ ଇନଷ୍ଟାଗ୍ରାମକୁ ରିପୋର୍ଟ କଲି, ଯେହେତୁ ଏମାନେ କମ୍ୟୁନିଟି ଷ୍ଟାଣ୍ଡାର୍ଡ କୁ, ଗାଇଡଲାଇନ କୁ ଏମାନେ ପ୍ରପରଲି ଫଲୋ କରୁନାହାନ୍ତି ଆଉ ଥ୍ରେଟନ୍ କରୁଛନ୍ତି, ଆଉ ଦେଖ ଟୁ କମ୍ୟୁନାଲ କଥାକୁ ନେଇକିରି ଏଇଭଳିଆ ସିଚୁଏସନ୍ କରୁଛନ୍ତି। ତ ମୁଁ ଇନଷ୍ଟାଗ୍ରାମକୁ ବି ରିପୋର୍ଟ କଲି। ତ ବର୍ତ୍ତମାନ ଯାହା ଯେତିକି ମୁଁ ଫିଲ୍ କଲି, କାଲି ଅଲମୋଷ୍ଟ 60-70 ପ୍ରୋଫାଇଲକୁ ମୁଁ ଏନକାଉଣ୍ଟର କରିଛି ଏଇଭଳିଆ, ମୋ ଯେଉଁମାନେ କମେଣ୍ଟ ଆଉ ମେସେଜ କରିଛନ୍ତି, ସମସ୍ତଙ୍କର ଗୋଟେ ଜିନିଷ କମନ୍ ଥିଲା ଯେ ସେମାନଙ୍କର ସବୁ ପ୍ରୋଫାଇଲକୁ ଦେଖୁ ଦେଖୁ ଜଣାପଡ଼ିଯାଉଛି ସେମାନେ ସବୁ ଫେକ୍ ପ୍ରୋଫାଇଲ। ସେମାନଙ୍କର କାହାର କିଛି ପୋଷ୍ଟ ନାହିଁ, କାହାର କେହି ଫଲୋୱର୍ସ ନାହାନ୍ତି, କାହାର 2-3 ଲୋକଙ୍କୁ ସେମାନେ ଫଲୋ କରୁଛନ୍ତି। ତ କହିବାକୁ ଗଲେ ସମସ୍ତେ ଫେକ୍ ପ୍ରୋଫାଇଲ ଥିଲେ, ଆଉ ଇଣ୍ଟରେଷ୍ଟିଂଲି ସବୁତକ ଫେକ୍ ପ୍ରୋଫାଇଲ ମିଶିକି ଗୋଟେ ଇଣ୍ଟେନସନରେ କାମ କରୁଛନ୍ତି, କେମିତି ଇଣ୍ଡିଆର ଇଣ୍ଟିଗ୍ରିଟିକୁ ନଷ୍ଟ କରିବେ। ତ ସେଇଟା ମୋତେ ସବୁଠୁ ବେଶୀ ଡିଷ୍ଟର୍ବ କରିଥିଲା ଯେ ଏମାନଙ୍କର ଇଣ୍ଟେନସନଟା କ'ଣ। ମାନେ ଯଦିଓ ମୋତେ ମୋତେ ଟେନସନ୍ ଥିଲା ମୋର ଆକାଉଣ୍ଟ କାଳେ ହ୍ୟାକ୍ ହେଇଯିବ, କିନ୍ତୁ ସେଇ ଡରଠୁ ଅଧିକ ଡର ମୋତେ ଏଇ ଇଣ୍ଟେନସନକୁ ଦେଖିକି ଲାଗିଲା ଯେ ଏମାନେ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋତେ ଏମିତି ଫିଲ୍ ହେଲା ଯେମିତିକି ଏଇଟା ହେଉଛି ଗୋଟେ ନୂଆ ଏରା ଯୋଉଟାକି ଷ୍ଟାର୍ଟ ହେଇଛି, ଯାହାକୁ ଆମେ ନାଁ ଦେଇପାରିବା ଡିଜିଟାଲ ଟେରୋରିଜମ। ତ ଏଇ ଯୋଉ ଡିଜିଟାଲ ଟେରୋରିଜମକୁ ବର୍ତ୍ତମାନ ଫେସ୍ କରିବାର ସମୟ ଆସିଯାଇଛି, ଆଉ ମୁଁ ବିଶେଷ କରିକି ୟୁଥ୍ କୁ କହିବା ପାଇଁ ଚାହିଁବି ଯେ ଆଜି ଏଇ ଯୋଉ ମେସେଜ ମୋତେ ମିଳିଲା, ଏଇଟା ଏଇଟା ମୋତେ ଏଇଥିପାଇଁ ମିଳିଲାନି ଯେ ମୁଁ ଗୋଟେ ସେଲିବ୍ରିଟି, ଏଇଥିପାଇଁ ମିଳିଲା ଯେହେତୁ ମୁଁ କାଶ୍ମୀର କିମ୍ବା ଆର୍ଟିକଲ 370 ବିଷୟରେ ମୁଁ ଗୋଟେ ପୋଷ୍ଟ କଲି, ସେଇଥିପାଇଁ ମୋ ପାଖକୁ ଏଇ କମେଣ୍ଟ ଗୁଡ଼ା ଆସିଲା। ତ କାଲି ଆପଣଙ୍କ ପାଖକୁ ବି କାହା ପାଖକୁ ବି ଏଇଭଳିଆ କମେଣ୍ଟ ଆସିପାରେ, ତ ଏଇଭଳିଆ କମେଣ୍ଟକୁ ଆମେ ଇଗ୍ନୋର କରିବା ଦରକାର। ଏମାନଙ୍କ ଇଣ୍ଟେନସନ୍ ହେଉଛି ଆମ ଭିତରେ ଥିବା ଇଣ୍ଟିଗ୍ରିଟିକୁ ନଷ୍ଟ କରିବା, ଆମର ହାର୍ମୋନିକୁ ନଷ୍ଟ କରିବା, ଆମ ଭିତରେ କମ୍ୟୁନାଲ ରାୟଟ୍ କ୍ରିଏଟ୍ କରିବା। ତ ସେଇଟା ଇଣ୍ଡିଆରେ କେବେ ହେବାକୁ ଦେବା ନାହିଁ, ଆଉ ଏମାନଙ୍କର ସବୁ ଏଇ ଯୋଉ ଇଲ୍ ଇଣ୍ଟେନସନ୍ ଅଛି ଫେକ୍ ପ୍ରୋଫାଇଲର, ଏହାକୁ କେବେ ବି ସକ୍ସେସଫୁଲ ହେବାକୁ ଦେବା ନାହିଁ। ଆଉ ଏମାନଙ୍କର ଯେବେ ବି ଆମେ କୌଣସି ଜାଗାରେ ଏମିତି ଯଦି ପ୍ରୋଫାଇଲକୁ ଆମେ ଏନକାଉଣ୍ଟର କରିବା, ଏମିତି ମେସେଜ ଦେଖିବା, ଏମିତି ଫଟୋ ଦେଖିବା, କିଛି ବି କରିବା, ଇମିଡିଏଟଲି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମକୁ ଇମିଡିଏଟଲି ରିପୋର୍ଟ କରିକି ଏମାନଙ୍କୁ ବ୍ଲକ୍ କରିବା ଦରକାର। ହଁ, ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆସି ଚାଲିଛି, ମାନେ ପ୍ରତ୍ୟେକ 10 ମିନିଟ 15 ମିନିଟ ଗ୍ୟାପ୍ରେ ଗୋଟେ ଗୋଟେ ନୂଆ ପ୍ରୋଫାଇଲରୁ ସେମିତି ଧମକ ଆସୁଛି। ତ ଆଉ ମୋତେ ଧମକଟା ଆଗ ଆଗ ଟିକେ ବ୍ୟସ୍ତ ଲାଗୁଥିଲା, ବର୍ତ୍ତମାନ ଆଉ ମୋତେ ବ୍ୟସ୍ତ ଲାଗୁନି, କାହିଁକିନା ସେମାନେ ହ୍ୟାକ୍ କରିପାରୁନାହାନ୍ତି ପ୍ରୋଫାଇଲ। ଆଉ ମୁଁ ବି ଇନଷ୍ଟାଗ୍ରାମର ଅଫିସିଆଲ ଇଏ ଅନୁସାରେ ଯାହା ଯାହା ଯେତିକି ମାନେ ଯୋଉ ଟପ୍ ନଚ୍ ସିକ୍ୟୁରିଟି ଅଛି, 2-factor ଭେରିଫିକେସନ ହେଲା କିମ୍ବା OTP ପାସୱାର୍ଡ ପ୍ରୋଟେକ୍ସନ ହେଲା, ଏସବୁ ତକ ମୁଁ ଆକ୍ଟିଭେଟ୍ କରି ରଖିଛି। ତ ସେଟା କୌଣସି ପ୍ରକାରରେ ମାନେ ହ୍ୟାକ୍ ଅବଶ୍ୟ କହିହେବନି, ହ୍ୟାକର ମାନେ କୌଣସି ବି ଲେବୁଲକୁ ଯାଇପାରନ୍ତି, କିନ୍ତୁ ଗଲେ ବି ମୁଁ ମୋର ଆକାଉଣ୍ଟକୁ ଫେରିପାଇବି ସେଇ କନଫିଡେନ୍ସ ମୋତେ ଆମର ପୋଲିସ ଡିପାର୍ଟମେଣ୍ଟ ଦେଇଛି, ଏବଂ ଇନଷ୍ଟାଗ୍ରାମ ବି ମାନେ ସେଇ ଜିନିଷକୁ DCP ସାର୍ ଇନଷ୍ଟାଗ୍ରାମକୁ ବି ଗୋଟେ ରିଟର୍ନ ଇଏ ଦେବେ ଏଇ ପ୍ରୋଫାଇଲର ସେଫ୍ଟି ଆଉ ଇଏ ପାଇଁ। କିନ୍ତୁ କଥା ହେଉଛି ଯେ ଯେହେତୁ ମୋର ଗୋଟେ ଭେରିଫାଇଡ୍ ପ୍ରୋଫାଇଲ, ସେଲିବ୍ରିଟି ପ୍ରୋଫାଇଲ, ତ ମୁଁ ପ୍ରୋଫାଇଲକୁ ନେଇକି ମୁଁ ବିଶେଷ ଟେନସନ୍ରେ ନାହିଁ, କିନ୍ତୁ ଟେନସନ୍ ଅଛି ଏଇ ଯୋଉ ଇଣ୍ଟେନସନ୍କୁ ନେଇକିରି ଯେଉଁମାନେ ଏଗୁଡ଼ା କରୁଛନ୍ତି। ମୋତେ ଏମିତି ଫିଲ୍ ହେଉଛି ଯେମିତି ଗୋଟେ ଗ୍ରୁପ୍ ଅଫ୍ ଏକ୍ସଟ୍ରିମିଷ୍ଟ ବର୍ତ୍ତମାନ ଟେରୋରିଜମ୍, ଫିଜିକାଲ ଟେରୋରିଜମ୍ ଛାଡ଼ିକିରି ଏଇଭଳିଆ କିଛି ଫେକ୍ ପ୍ରୋଫାଇଲ ମାନେ ଅପରେଟ୍ କରିବା ପାଇଁ କିଛି ଲୋକଙ୍କୁ ଫଣ୍ଡିଂ କରିକିରି ଗୋଟେ ବନ୍ଦ ଘର ଭିତରେ ଏଇଟା ଗୋଟେ ପ୍ରୋସେସ ଚଲେଇଛନ୍ତି, ଗୋଟେ ବିରାଟ ବଡ଼ ଆକାରରେ ପ୍ରୋସେସ ଯେ ଇଣ୍ଡିଆରେ କେମିତି ଇଣ୍ଟିଗ୍ରିଟିକୁ ନଷ୍ଟ କରିବେ। ତ ଏଇଟାକୁ ବର୍ତ୍ତମାନ ଆମକୁ ମାନେ ପ୍ରାୟୋରିଟିର ସହିତ ଭଣ୍ଡୁର କରିବାକୁ ପଡିବ ଏଇ ଯୋଉ ପ୍ଲାନ୍ ତାଙ୍କର। ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯେ ଯେତେବେଳେ ଗୋଟେ ସ୍କୁଲ ପିଲା କିମ୍ବା କଲେଜ ପିଲା ସେମାନେ ଏଇଭଳିଆ ପୋଷ୍ଟ ଦେଖିବେ, ହୁଏତ କୋଉ ଜାଗାରେ ସେମାନେ ପ୍ରଭାବିତ ହେଇଯାଇପାରନ୍ତି ଯେ ସେମାନେ ଯାହା ଲେଖୁଛନ୍ତି କି ସେମାନେ ସେମାନେ ବି ଏମିତି ବି ତାଙ୍କର ବିଭିନ୍ନ ପ୍ରକାର ସାଇକୋଲୋଜିକାଲି ସେମାନେ ଷ୍ଟଡି କରିକି, ଯେମିତି ଆପଣ ଦେଖୁଥିବେ ସୋସିଆଲ ମିଡିଆର କୌଣସି ଗେମ୍ ଖେଳିକି ଲୋକମାନେ ସୁଇସାଇଡ୍ କରିଦିଅନ୍ତି, ସେଇଟା ବି ଆମର ନଜରକୁ ବହୁତ ଆସିଛି, ଯେଉଁଥିରେ କି ସୋସିଆଲ ମିଡିଆରେ ଲୋକମାନେ ସାଇକୋଲୋଜିକୁ ମାନେ ଟ୍ରାପ୍ କରିକିରି ଲୋକମାନଙ୍କୁ ଟ୍ରାପ୍ କରିବା ଆରମ୍ଭ କରିସାରିଲେଣି। ତ ଏଇଟା ବି ଠିକ ସେଇଭଳିଆ ଗୋଟେ ଟ୍ରାପ୍ କରିବାର ଜିନିଷ ଯେ
ସେମାନେ ଏମିତି ଆଗ କରିବେ ଏଇଭଳିଆ କଲା ପରେ ସେମାନେ ଦେଖିବେ ଯେ କୋଉ ମାନେ ଫର ରେକମେଣ୍ଡ କରୁଛନ୍ତି, କୋଉ ମାନେ ଏଗେନଷ୍ଟ ରେକମେଣ୍ଡ କରୁଛନ୍ତି। ତ ଏଗେନଷ୍ଟ ରେକମେଣ୍ଡ କରୁଥିବା ଲୋକମାନେ ତାଙ୍କ ସହିତ ସେମାନେ ଫ୍ରେଣ୍ଡସିପ୍ ବଢାଇବା ପାଇଁ ଚେଷ୍ଟା କରିବେ, ତାପରେ ଆସ୍ତେ ଆସ୍ତେ ତାଙ୍କ ମନ ଭିତରେ ସେ ବିଷୟ ଗୁଡା ପୁରେଇବା ପାଇଁ ଚେଷ୍ଟା କରିବେ, ଯୋଉଟା କି ମତେ ଫିଲ୍ ହଉଛି ଏମାନଙ୍କର ୱାର୍କିଂ ଯୋଉ ତାଙ୍କର ଯୋଉ ମାନେ ଆଜେଣ୍ଡା ଏଇଭଳିଆ ତାଙ୍କର ଚାଲିଛି। ତ ସେଇଥିରୁ ଆମକୁ ବର୍ତ୍ତମାନ ଆମର ଯୁବପିଢ଼ିକୁ ଆମର ସୋସାଇଟିକୁ ବଞ୍ଚେଇବାର ଅଛି। ସବ୍ୟସାଚୀ ସମସ୍ତ ଧମକପୂର୍ଣ୍ଣ ପୋଷ୍ଟକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଡିସିପି ଅନୁପ ସାହୁଙ୍କ ପରାମର୍ଶ କ୍ରମେ ସବ୍ୟସାଚୀ ଇନଷ୍ଟାଗ୍ରାମ ନିକଟରେ ଏ ନେଇ ଅଭିଯୋଗ ଦାଖଲ କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ଡିଜିଟାଲ ଟେରୋରିଜିମ୍ ଆରମ୍ଭ ହୋଇଥିବା କଥା ମଧ୍ୟ ସୂଚାଇଛନ୍ତି ସବ୍ୟସାଚୀ। ତେବେ କେବଳ ସବ୍ୟସାଚୀ ନୁହଁ, ସୋସିଆଲ ମିଡିଆରେ ଏହି ହ୍ୟାକରମାନେ ଏପରି ଅନେକ କମେଣ୍ଟ ଭାରତୀୟ ପୋଷ୍ଟରେ ଦେଉଛନ୍ତି। ଏପରି ଲୁଚି ଲୁଚି ଧମକ ଚମକ ଦେବା ପାକିସ୍ତାନର ପୁରୁଣା ରୋଗ। ତେବେ ସେମାନଙ୍କ ଉପରେ ଦେଶର ସାଇବର ଥାନା ଓ ବିଭିନ୍ନ ସୋସିଆଲ ମିଡିଆ କର୍ତ୍ତୃପକ୍ଷ ନଜର ରଖିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।